ସବୁବେଳେ ସବୁ ଘଟଣା ଉପରେ ଆମର ଥାଏ ନଜର। ଆମର ଚେଷ୍ଟା ଜାରି ରହିବ ସତ ଓ ପ୍ରକୃତ କଥାକୁ ଲୋକଲୋଚନକୁ ଆଣିବା ପାଇଁ। ସେହି ଉଦ୍ୟମରେ ଆମ ସକାଳର ଖବର ସ୍ପଟ୍ ନ୍ୟୁଜ୍। ସ୍ପଟ୍ ନ୍ୟୁଜ୍ ସହ ମୁଁ ଜ୍ୟୋତିରେଖା। ନମସ୍କାର। ବଲାଙ୍ଗୀର ଖଲିକାନି ସ୍ଥିତ ସେମ୍ଫୋର୍ଡ ଫ୍ୟୁଚରିଷ୍ଟିକ୍ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ତ୍ରୟୋଦଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ବିଦ୍ୟାଳୟର ସମ୍ପାଦକ ସଞ୍ଜୀବ କୁମାର ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଡକ୍ଟର ପ୍ରତାପ କୁମାର ଦାସ, ଇଂରାଜୀ ବିଭାଗର ମୁଖ୍ୟ ଏବଂ ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ପିଜି କାଉନସିଲର ଅଧ୍ୟକ୍ଷ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସହ ସଭାପତି ଆଶିଷ କୁମାର ରଥ, ଶିକ୍ଷା ନିର୍ଦ୍ଦେଶିକା ନୀଲମ ରଥ, ଅଧ୍ୟକ୍ଷ ପ୍ରତାପ କୁମାର ଜେନା ଓ ପ୍ରି ପ୍ରାଇମେରୀ ବିଭାଗର ପ୍ରଧାନ ଶିକ୍ଷୟିତ୍ରୀ ସହ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଓ ଅଭିଭାବକ ଉପସ୍ଥିତ ରହି ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉଚ୍ଚ କୋଟୀର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରି ପୁରସ୍କୃତ କରାଯାଇଥିଲା। ସହସ୍ରାଧିକ ଉପସ୍ଥିତ ଅଭିଭାବକମାନେ ବିଦ୍ୟାଳୟର ସଫଳତା ସମ୍ପର୍କରେ ନିଜ ନିଜର ମତ ରଖିଥିଲେ। ବିଦ୍ୟାଳୟର ସଭାପତି ଓ ଏକାଡେମୀ ନିର୍ଦ୍ଦେଶିକା ମୁଖ୍ୟ ଅତିଥି ଡକ୍ଟର ଦାସଙ୍କୁ ଉପଢୌକନ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିବା ବେଳେ ଅଧ୍ୟକ୍ଷ ଶ୍ରୀ ଜେନା ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁସ୍ମିତା ଶର୍ମା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସହଯୋଗ କରିଥିଲେ। ଏଠି ଆମର ଯେଉଁ ଷ୍ଟୁଡେଣ୍ଟ, ଟିଚର ବା ଯେଉଁ ଆମ୍ବିଏନ୍ସ ଥାଏ, ମୋତେ ବହୁତ ଭଲ ଲାଗେ। ମୁଁ ଆଗରୁ ବି ବହୁତ ଯାଇଛି, ଏ ବର୍ଷ ବି ଯିବି। ଆଉ ସେମ୍ଫୋର୍ଡ ମୁଁ ଆସିବା ପରେ ହଠାତ୍ ଦେଖିଲି ଯେ ତା'ର ନ୍ୟାଚୁରାଲ୍ ଆମ୍ବିଏନ୍ସ ଏତେ ସୁନ୍ଦର ଆଉ ତା'ର ମ୍ୟାନେଜମେଣ୍ଟ ଆଉ ଷ୍ଟୁଡେଣ୍ଟସ୍ ଆଉ ଆମର ଫ୍ୟାକଲ୍ଟି ମେମ୍ବର୍ସ ସେମାନେ very well behaved and they are managing it very properly. So I'm happy and I wish that this educational institute will be one day a hub of education of this area, this locality. Balangir ସ୍ୱେଚ୍ଛାସେବୀ ସଂଗଠନ ଓ ସ୍ୱରାଜ ହସ୍ପିଟାଲ ଆନୁକୂଲ୍ୟରେ ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଅନ୍ତର୍ଗତ ମହିମୁଣ୍ଡା ଗ୍ରାମର କଲ୍ୟାଣ ମଣ୍ଡପଠାରେ ଶୁକ୍ରବାର ଦିନ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ମହିମୁଣ୍ଡା, ଡାହିମାଲ, ଶିରାବାହାଲ, ବିଲେଇକାନି, ବିହିବନ୍ଦ, ମହାଦେବପାଲି, ଆଟକା, ମୁକୁନ୍ଦପୁର, ତେଲପାଲି, ତାଲପାଲି ତଥା ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ଗ୍ରାମରୁ 500ରୁ ଅଧିକ ସଂଖ୍ୟାରେ ପୁରୁଷ, ମହିଳା, ଶିଶୁ, ବୃଦ୍ଧ, ବୃଦ୍ଧା ଏହି ଶିବିରକୁ ଆସି ମାଗଣାରେ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ନିଜ ନିଜ ସ୍ୱାସ୍ଥ୍ୟ ପରୀକ୍ଷା, ଚକ୍ଷୁ ପରୀକ୍ଷା, ରକ୍ତଚାପ ପରୀକ୍ଷା, ରକ୍ତ ଶର୍କରା ପରୀକ୍ଷା ଆଦି କରାଇ ପରାମର୍ଶ ଅନୁଯାୟୀ ଔଷଧ ମାଗଣାରେ ନେଇ ଘରକୁ ଫେରିଥିଲେ। ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଆୟୋଜିତ ଏହି ଶିବିରଟି ସ୍ୱରାଜ ହସ୍ପିଟାଲର ଶିଶୁରୋଗ ବିଶେଷଜ୍ଞ ଡକ୍ଟର ପୁଷ୍ପାଞ୍ଜଳି ମିଶ୍ର, ଚକ୍ଷୁରୋଗ ବିଶେଷଜ୍ଞ ଡକ୍ଟର ରାଜେଶ ପୋଡ଼, ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ମଣ୍ଟୁ ସାହୁ ଓ ଜେନେରାଲ ମେଡିସିନ ଡକ୍ଟର ସୈଫ ଅହମ୍ମଦ, ଡକ୍ଟର ଶୁଭଶ୍ରୀ ଶୁଭଲକ୍ଷ୍ମୀ, ଡକ୍ଟର ଶୀତାଂଶୁ ଷଡ଼ଙ୍ଗୀ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଏହି ସ୍ୱାସ୍ଥ୍ୟ ଶିବିର ଆୟୋଜନରେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ଶତପଥୀ, ଉପସଭାପତି ରବୀନ୍ଦ୍ର ପ୍ରଧାନ ଓ ମହିମୁଣ୍ଡାର ପୂର୍ବତନ ସରପଞ୍ଚ ଅନନ୍ତ ପ୍ରଧାନଙ୍କ ନେତୃତ୍ୱରେ ହୋଇଥିବା ବେଳେ ସହଯୋଗ କରିଥିଲେ। କେମିତି ଲାଗୁଛି ଆମ ସ୍ପଟ୍ ନ୍ୟୁଜ୍? ମତାମତ ଦେବାକୁ ଭୁଲିବେ ନାହିଁ। ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ।